हेलो हाय नमस्कार जय जगन्नाथ सांग मैंने आपण मैंने किपरि अच्छी आशा करुँच बहुत भल थे खुशी भी थे मुझे भल अच्छी खुशी भी अच्छी आज मुझे मान सहित आप किपरि घर जिनस पेडिक्योर करेंगे पार्लर पर मुझे मान सहित सेयार करुँची। सांग मैंने देखु पेडिक्योर फास्ट प्रोसेस रे मु मोर नेल को नेल रिमूवर रे रिमूव करने। तो सांग मैंने देखंतु मु मोर नेल को नेल रिमूवर रे कटन साइज रे रिमूव करने। सांग मैंने देखंतु नेल कटर रे मु वर्तमान एबे मो नेल को काटी नेउछि। मो नेल को बेसी काटुनी अल्प अल्प टिके साइज करुछि। सांग मैंने आपण वीडियो को फास्ट और लास्ट पर्यटन देखंतु आपण पादर सब समस्या दूर हो। आपण घरे मध्य बिना खर्च रे ट्राए करि परिबे। तो सांग मैंने भल से पूरा मो नेल पूरा रिमूव हो जाइए। नेल को साइज करने देखंतु सांग माने केमिति नेल को साइज करूँ। गोटे कुंडरे आग ठंडा पानी नेउछि तापर मु किछि गरम पानी ऐड करुछि। जितेबाला गरम पानी नेबे से ध्यान देवा दरकार जेमिति कि से पाद आराम से रही पारुथिबो। तो जेमिति बेसी गरम होई नथिबो अल्प उषुम थिबा दरकार। तो गरम अच्छी मु आउ टे ठंडा पानी मिसई दउछि। मु शाम्पो गोटे अल्प पैकेट ने। तो क्लिनिक प्लस शाम्पो गोटे पैकेट मु नेउछि। गोटे हाफ चामच लुण नेउछि। मु हल्के अल्प भी सोडा नेउछि। एबे मु लेंबू फाड़े चिपुड़ी नेउछि। बे हमर पेडिक्योर पावरफुल वाटर रेडी हो गला। एबे मु पानी रे पाद को रखी नेउछि 10 मिनिट। पाद को यही भली करि नेबे। पाद को 5 मिनिट यही भली ब्रश साहाय्य राउंड राउंड करी मसाज करि नेबे। प्लीज सांग माने यही परी पेडिक्योर को गोटे मासरे थरे ट्राए करंतु। तो सांग माने देखिबे तो यही परी पेडिक्योर कला परे आपन को केते रिलैक्स लागिवो। तो यही परी ब्रश साहाय्य एमती राउंड राउंड करी ब्रश को मसाज करवा।
ତାହା ସହ ଆପଣଙ୍କର ପାଦ କେତେ ସଫ୍ଟ ରହିବ ଏବଂ ନେଲ୍ସ କେତେ ଜଲ୍ଦି ଗ୍ରୋଥ୍ ହେବ। ଏମିତି 8 ରୁ 10 ମିନିଟ୍। ତ ମୁଁ ଏବେ ପାଦକୁ ଧୋଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଧୋଇ ସାରିଲି। ତ ମୁଁ ଏବେ ଯେଉଁ ଲେମ୍ବୁ ଚିପୁଡ଼ିଥିଲି, ଯେଉଁ ରଖିଥିଲି, ସେ ଲେମ୍ବୁକୁ ଫାଳକୁ ଏବେ ମୁଁ ମୋ ନଖରେ ଏମିତି ରାଉଣ୍ଡ ରାଉଣ୍ଡ କରି ପାଦ ଯାକ ଘଷି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ମୁଁ କେମିତି ପାଦରେ ଲଗେଇ ନେଉଛି। ଏଇଭଳି ଆପଣମାନେ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମୋ ପାଦ ଦୁଇଟା ଯାକ ଭଲସେ ଧୋଇ ନେଉଛି। ଦେଖନ୍ତୁ, ଭଲସେ ଧୋଇ ନେଉଛି। ମୁଁ ଏହିପରି ସ୍କ୍ରବର ହେଲ୍ପରେ ମୁଁ ମୋ ପାଦର ଯେଉଁ ସବୁ ମଇଳା ସବୁ ଦୁଇଟା ପାଦ ଯାକ ପାଦରୁ ସଫା କରି ନେଉଛି। ଏମିତି ସାଙ୍ଗମାନେ ଦେଖନ୍ତୁ, ଆମ ପାଦର ଗୋଇଠି କେତେ ମଇଳା ବାହାରୁଛି ଗୋଇଠିରୁ। ଦେଖନ୍ତୁ, ଏ ସ୍କ୍ରବର ହେଲ୍ପରେ ଏମିତି ରାଉଣ୍ଡ ରାଉଣ୍ଡ କରି ଘଷିଲେ ଆମ ପାଦର ଯେଉଁ ଫାଟ ବି ଥିବ ସେ ବି ରିମୁଭ୍ ହେଇଯିବ। ତ ଆମ ପାଦରୁ ମଇଳା ବି ସବୁ ବାହାରି ଆସିବ। ତ ଯାହାଫଳରେ ଆମର ପାଦରେ ବି ଫାଟ ଦାଗ ଦେଖାଯିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ମୁଁ ଏବେ କ୍ୟୁଟିକାଲ କଟର ଡେଡ୍ ସେଲ୍ ସାହାଯ୍ୟରେ ମୋ ନଖରୁ ଏବେ ମଇଳା କାଢ଼ି ନେଉଛି। ଦେଖନ୍ତୁ ମୁଁ କେମିତି ନଖରୁ ମଇଳା କାଢ଼ି ନେଉଛି। ଡେଡ୍ ସେଲ୍ ସାହାଯ୍ୟରେ ଆପଣମାନେ ଏମିତି ମଇଳା ବାହାର କରିପାରିବେ। ଏବେ ମୁଁ ମୋ ପାଦ ଦୁଇଟାକୁ ଧୋଇ ନେଉଛି। ମୁଁ କହି ନେଉଛି ସାଙ୍ଗମାନେ, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସାଙ୍ଗମାନେ, ତ ଏବେ ମୁଁ ବେସନ ଆଉ ଦହି, ଦେଖନ୍ତୁ ଏଇ ଦହି 2 ଚାମଚ, ବେସନ 1 ଚାମଚ, ତାକୁ ଏମିତି ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ ଏମିତି ହାତରେ ଭଲସେ ଏମିତି ମିଶାଇ ନେଉଛି। ଦେଖନ୍ତୁ ଭଲସେ ମିଶାଇ ନେଲି। ତ ଭଲସେ ଏମିତି ତାପରେ ଏମିତି ମୁଁ ଏବେ ପାଦରେ ଲଗେଇ ନେଉଛି। ଏପଟେ ପାଦରେ ଏମିତି ଲଗେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମ ଦୁଇଟା ପାଦକୁ 5 ରୁ 6 ମିନିଟ୍ ଖଣ୍ଡେ ମସାଜ କରିନେବା। ଦେଖନ୍ତୁ ମୁଁ ଦୁଇଟା ପାଦରେ ଲଗେଇ ସାରିଛି। ଏମିତି ଦୁଇଟା ହାତରେ ଏମିତି ମୁଁ ମସାଜ କରି ନେଉଛି।
ଉପରକୁ ମସାଜ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆପଣମାନେ ଲଗେଇ ମସାଜ କରିନେବେ। ଦେଖନ୍ତୁ ଏବେ ମୁଁ ମୋ ପାଦ ଦୁଇଟାକୁ ଧୋଇ ନେଉଛି। ଦେଖନ୍ତୁ ଏମିତି ଭଲସେ ପୁରା ଧୋଇ ନେଉଛି। ତ ଯାହାର ବାଥରୁମ୍ ଥିବ, ବାଥରୁମ୍ରେ ବି ଏମିତି ପେଡିକ୍ୟୁର ବସି କରିପାରିବେ। ତ ନହେଲେ ଗୋଟେ କୁଣ୍ଡ ସାହାଯ୍ୟରେ ବାହାରେ ରଖି ଏମିତି ପେଡିକ୍ୟୁର କରିପାରିବେ। ତ ମୁଁ ଏବେ କୁଣ୍ଡ ଦୁଇଟାରେ ଧୋଇ ଗୋଡ଼ ଦୁଇଟା ଧୋଇ ସାରିଲି। ତ ଏବେ ଆଉ ଟିକେ ବାହାରେ ପାଣିରେ, ଥଣ୍ଡା ପାଣିରେ ଏମିତି ଧୋଇ ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ କ୍ଲିନ୍ ହେଇଯାଇଛି ପାଦ, କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ ବଢ଼ିଆ ସେ ବିୟୁଟିଫୁଲ୍ ଦେଖାଯାଉଛି। ଏବେ ମୁଁ ମୋ ଟାୱେଲରେ ପାଦ ଦୁଇଟାକୁ ପୋଛି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଦେନ୍ ମୁଁ ଏବେ ଆଲୋଭେରା ଜେଲ୍ ଲଗେଇ ନେଉଛି। ତ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ହେଉ କିମ୍ବା ନଡ଼ିଆ ତେଲ ହେଉ କିମ୍ବା ଭେସଲିନ୍ ହେଉ, ଯାହା ଥିବ ଆପଣମାନେ ବି କିଛି ଏମିତି ଲଗେଇ ପାରିବେ। ତ ଦେଖନ୍ତୁ ମୁଁ ଏମିତି ଲଗେଇ ନେଉଛି। ତ ଏବେ ସାଙ୍ଗମାନେ, ମୁଁ ମୋ ପାଉଁଜି ଆଉ ଗୋଡ଼ ମୁଦି ଲଗେଇ ନେଉଛି। ତ ମୁଁ ପୁଣି ଥରେ କହି ନେଉଛି ସାଙ୍ଗମାନେ, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ମୋ ନେଲ୍ରେ ନେଲ୍ ପଲିସ୍ ଲଗେଇ ନେଉଛି। ତ ଆପଣମାନେ ଏମିତି ବି ଲଗେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ନେଲ୍ ପଲିସ୍ ଲଗେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ପେଡିକ୍ୟୁର ଏବେ ପୁରା କମ୍ପ୍ଲିଟ୍। ତ ଦେଖନ୍ତୁ କେତେ ସୁନ୍ଦର, କେତେ ଗ୍ଲୋ ଦେଖାଯାଉଛି, କେତେ ବିୟୁଟିଫୁଲ୍ ଦିଶୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ରହୁଛି।